ଆଜି ବର୍ଷା ସତ୍ତ୍ୱେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। କାଲି ମହାପ୍ରଭୁଙ୍କ ସନ୍ଧ୍ୟା ଦର୍ଶନ ନୀତିକୁ ତ୍ୱରାନ୍ୱିତ କରିବା ପାଇଁ ସନ୍ଧ୍ୟା ଦର୍ଶନକୁ ସଂକୁଚିତ କରାଯାଇ ରାତି 7ଟା ଭିତରେ ବନ୍ଦ କରାଯିବ। ଏହାପରେ ଶ୍ରୀଜୀଉଙ୍କ ସନ୍ଧ୍ୟା ଆରତୀ, ଶ୍ରୀମୁଖ ଖଣ୍ଡୁଆ, ବହୁତ କଣ୍ଟ, କୁସ୍ତୁମି ଲାଗି ନୀତି ଅନୁଷ୍ଠିତ ହେବ। ମହାପ୍ରଭୁଙ୍କର କାଲି ସମସ୍ତ ଦର୍ଶନକୁ ନବମୀ ଦର୍ଶନକୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଚାଲିବ। ସନ୍ଧ୍ୟା 7ଟା ପରେ ମହାପ୍ରଭୁଙ୍କର ନବମୀ ଦର୍ଶନ ସର୍ବସାଧାରଣ ବନ୍ଦ କରାଯିବ। ତାପରେ ମହାପ୍ରଭୁଙ୍କର ସେଠି ସନ୍ଧ୍ୟା ଧୂପ ଏବଂ ବଡ଼ସିଂହାର ଭେଷ ଏ ସମସ୍ତ ସହିଲେ ରାତ୍ର 10ଟା ଭିତରେ ଚାରମାର ବନ୍ଧା ହେବ। ତାପରେ ମହାପ୍ରଭୁଙ୍କର ସେନାପଟା ଲାଗି କୁସୁମ ଲାଗି ଦେହରେ କରାଯିବ। ଲକ୍ଷ ଲୋକଙ୍କ ଭିତରେ ଅତି ଶାନ୍ତି, ଅତି ଶ୍ରଦ୍ଧାର ସହିତ ଦର୍ଶନ ମିଳିଲା, ଭଲ ଦର୍ଶନ ମିଳିଲା ଠାକୁରଙ୍କୁ। ଅତି ଆନନ୍ଦ ଲାଗିଲା, ବହୁତ ଖୁସି ଲାଗିଲା। ଅଷ୍ଟମୀ ଶେଷ ଦର୍ଶନ କାଲି ବହୁତ ଭିଡ଼ ଥିଲା, ବର୍ଷା ବି ଥିଲା, ସେ ସମୟରେ ଦର୍ଶନ କଲୁ, ବହୁତ ମନରେ ବହୁତ ଖୁସି ହେଲା। ପୁରୀରେ